ଘଞ୍ଚ ଜଙ୍ଗଲ। ଜଙ୍ଗଲର ଛାତି ଚିରି ଆଗକୁ ନଈପରି ଅଙ୍କାବଙ୍କା ରାସ୍ତା। ରାସ୍ତାର ଦୁଇ ପାଖରେ ସବୁଜ କାନ୍ଥ ପରି ସୁଉଚ୍ଚ ବୃକ୍ଷରାଜି। ଏଠି ପୁଣି ପାହାଡ଼ମାନଙ୍କର ଗହଳି। ଅନ୍ୟମନସ୍କ ବାଦଲମାନେ ଅଧାବେଳେ ଥକା ହୁଅନ୍ତି ଏହି ପାହାଡ଼ମାନଙ୍କ ଦେହରେ। ଏଠି ସୂର୍ଯ୍ୟ ଅତିଥିଙ୍କ ପରି ଝିମ୍ ଝିମ୍ ଶବ୍ଦରେ ବର୍ଷା ଗାଉଥାଏ ପ୍ରେମ ଆଉ ବିରହର ଗଜଲ। ଏଠି ପ୍ରକୃତି ସବୁକିଛି ଦେଇଛି, ତଥାପି କ'ଣ ଅଛି ଏଠାକାର ଆଦିବାସୀମାନଙ୍କର ଜୀବନ ଜୀବିକା। ମାଲକାନଗିରିରୁ 70 କିଲୋମିଟର ଏବଂ ସମୁଦ୍ର ପତନରୁ ପାଖାପାଖି 6000 ଫୁଟ ଉର୍ଦ୍ଧ୍ୱରେ ଆମେ ଆସି ଆଜି ପହଞ୍ଚି ଯାଇଛୁ। ଆମେ ପହଞ୍ଚିଛୁ ବଣ୍ଡା ଘାଟିରେ। ତେବେ ଚାଲନ୍ତୁ ମୋ ସହିତ ବଣ୍ଡା ଘାଟି ଗାଁ ଭିତରକୁ ଯିବା। ଦେଖୁଥିବେ କେତେ ସୁନ୍ଦର ପାହାଡ଼ ମୋ ପଛପଟରେ ଅଛି, ଆଉ ଏଇ ସୁନ୍ଦର ପାହାଡ଼ ଭିତରେ ଏମିତି ନିରୀହ ମଣିଷମାନେ ଏଠି ରହୁଛନ୍ତି। ପାଖାପାଖି 12000 ବଣ୍ଡା ରହୁଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଲା, ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକର ବଣ୍ଡା ଗାଁମାନଙ୍କରେ। ଆଉ ଏଇ ଖଇରପୁଟ ଯେଉଁ ବ୍ଲକ ରହିଛି, ଏଥିରେ 11ଟି ପଞ୍ଚାୟତ ରହିଛି। 11ଟି ପଞ୍ଚାୟତ ଭିତରେ 2ଟି ପଞ୍ଚାୟତ ହେଉଛନ୍ତି ସମ୍ପୂର୍ଣ୍ଣ ଭାବରେ ବଣ୍ଡା ସମ୍ପ୍ରଦାୟର ଲୋକେ ରୁହନ୍ତି। ଆଉ ଏଇ 2 ପଞ୍ଚାୟତ ଭିତରେ 32ଟି ଗାଁ ରହିଛି। ଆଉ ଏଇ 32ଟି ଗାଁ ଭିତରେ 12000 ବଣ୍ଡା ସମ୍ପ୍ରଦାୟର ଲୋକେ ଏଠି ବସବାସ କରନ୍ତି। ସବୁକିଛି ଏଇ ପାହାଡ଼ ଘେରା ଭିତରେ ତାଙ୍କର କଟିଥାଏ। ତାଙ୍କର ଖାଇବା ପିଇବା ବସବାସ ଜୀବନଶୈଳୀ ସବୁକିଛି ଏଇ ଯେଉଁ ଚାରିପଟର ପାହାଡ଼ ଦେଖୁଛନ୍ତି ମୋ ପଟ ପଛପଟେ, ଏଇ ପାହାଡ଼ ଭିତରେ ହିଁ ତାଙ୍କର ହୋଇଥାଏ। ସରକାର ମାଳମାଳ ଯୋଜନା କରୁଛନ୍ତି, ସତରେ ସେଇ ସବୁ ଯୋଜନା ଏଇ ଉପାନ୍ତ ଇଲାକାରେ ଆଉ ଏ ବଣ୍ଡା ସମ୍ପ୍ରଦାୟର ଲୋକଙ୍କ ପାଖରେ ପହଞ୍ଚି ପାରୁଛି କି ନାହିଁ, ଚାଲନ୍ତୁ ଦେଖିବା ଆମର ଏହି ଜନ ଅଡିଟ୍ କାର୍ଯ୍ୟକ୍ରମରେ। କାନ୍ଧ ଉପରେ ଉତ୍ତର ପିଢ଼ିକୁ ବସାଇ ବାଟବଣା ମଣିଷଟେ ପରି ଅବାଟରେ ଆଗକୁ ବଢ଼ି ଚାଲିଛି ବାପଟିଏ। ସିଏ ଜାଣିଛି ସରକାରଙ୍କ ବାଟରେ ଗଲେ ଘରେ ପହଞ୍ଚିବା ପୂର୍ବରୁ ଅନ୍ଧାର ହୋଇଯିବ। ଏଠି ଖଜୁରୀ ଗଛ କହୁଛି, ମୋ ମଥାକୁ ଚାହାନି, ମୋ ପାଦଦେଶକୁ ଚାହା, ଦେଖ ମୁଁ କେମିତି ମୂଳରୁ ପାହାଚ ପାହାଚ। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଏ ମଣିଷମାନଙ୍କୁ ବେଶୀ ସମୟ ଲାଗନ୍ତାନି, ଯଦି ଖଜୁରୀ ଗଛ ତା ଗୁଣ ଗାଆନ୍ତାନି। ଆମେ ଆସି ଆଜି ପହଞ୍ଚି ଯାଇଛୁ ମାଲକାନଗିରିର ବଣ୍ଡାଘାଟିରେ। ଆଉ ଏଠିକା ଲୋକ ଅଛନ୍ତି, ଏଠିକା ଲୋକେ କେମିତି ଖାଆନ୍ତି, କେମିତି ବଞ୍ଚନ୍ତି, ତାଙ୍କର ପାରମ୍ପରିକ ଗୀତ କ'ଣ, ନାଚ କ'ଣ, ଏସବୁ ଜିନିଷକୁ ଦେଖିବା, କେମିଭଳି ଭାବରେ ସେମାନେ ଓଡ଼ିଶାର ଉପାନ୍ତ ଇଲାକାରେ ବଞ୍ଚୁଛନ୍ତି, ଏସବୁ ଜିନିଷକୁ ଆମର ଏଇ ଜନ ଅଡିଟ୍ରେ ଦେଖିବା। ମାଉସୀ ନି କ୍ୟାମ୍ ସୁଙ୍ଗତି ମୁଁ ପୁରା ଭାଷା ତ କହିପାରିବିନି, କିନ୍ତୁ କିଛି କିଛି ଜାଣିଛି, ସେ କିଛି କିଛି ଜିନିଷ ମୁଁ କହୁଛି। କ'ଣ ଖାଇଛ ଆଜି? ସେରୁସା ଆଚ୍ଛା, ଆଜି କାମକୁ ଯାଇନ? କ'ଣ ଆଜି କାମକୁ ଯାଇନ? କାହିଁକି ଯାଇନ ଆଜି? କ'ଣ ଭାଇ, ଏଠିକା ଲୋକେ କେମିତି ଚଳନ୍ତି, କେମିତି ଖାଆନ୍ତି, କ'ଣ ପିଇକି ଜୀବନ ଜୀବିକା ବିତାନ୍ତି, କାରଣ ଜଙ୍ଗଲ ଭିତରେ ଆପଣମାନେ ରହୁଛନ୍ତି। ଆଜି ରବିବାର, ଆଜି ଆମର ଟିକେ ପୂଜା ରହିଲା, ସେଠାବେଳେ ଆମର ଗାଁ ଭିତରେ ପିଲାମାନେ ସବୁ ରହିଗଲେ, ଏଠି କୁଆଡ଼େ ବି ଯିବା ପାରିବ ନାହିଁ, ଖନ୍ଦା ବି ଖୋଲି ପାରିବ ନାହିଁ। ଆଜି ଯିବ ଯେ ଯିବ, କେତେବେଳେ ଯିବ କେତେବେଳେ ନାହିଁ, ହେଲେ ବର୍ଷା ଦିନେ ବସି ପାରିଗଲୁ। ଆରେ ପିଲାମାନେ ସମସ୍ତେ ଏଇ ଘରେ ଏଠି ଗ୍ରୁପରେ ରହୁଛି, ଆହୁରି କିଛି ନାହିଁ। ମୋର ଏତିକି ଏକା ଖାଇବା ପିଇବା କ'ଣ କର କେମିତି? ଆମେ ଆଜି ଖାଇବାଟା ବୋଲେ ଆମେ ଆଜି ଆମର ବୋଲେ ବଡ଼ ଡୁଙ୍ଗର ବୋଲେ ଗୋଟେ ବାରା ମାରିଲା, ପିଲାମାନେ ଖାଇଲା, କେତେ ଗାଲା କେତେ ଲୋକ ନାହିଁ, ସେ ଖାଇକରି ଆଇଲା, ଖାଇକରି ଆସିକରି ଏମିତି ଆମର ପିଲାମାନେ ଆସିକରି ଗୋଟେ ଗଛ ତଳେ ବସିକରି କୁଆଡ଼େ ତ ଯିବାର ନାହିଁ, ପିଲାମାନେ ଖାଇଟା ଆରି ଯିବୁ। ଖୋରିଡ଼ ଖାଇଲୁ ଆଜି, କିଛି ନାହିଁ, ଚାରୁଚା ଖାଇଲୁ, ଆହୁରି କାନ୍ଦା ଖାଇଲୁ। ଆଜି ଆମର ପରବ ବୋଲି ରହିଗଲୁ। ଆଜି କୋଉ କ'ଣ ପରବ? ଆଜି କ'ଣ ତମ ପରବର ନାଁ କ'ଣ? ଏବେ ବନ୍ଦାମ ବନ୍ଦା ମାସ କି ନାହିଁ, ଏମିତି ପରବ କଲୁ ଆମର, ଏଠି ଡଙ୍ଗର ବିରୁ କଲୁ। ଆଚ୍ଛା, ବର୍ଷା ମାସରେ ତମର ପରବ? ବର୍ଷା ମାସରେ ଏମିତି ପର୍ବ କରବୁ, ଆହୁରି ବଡ଼ ଡଙ୍ଗର ଲଗେ। ଆଚ୍ଛା, କରବୁ ଆହୁରି ଖାଇବୁ ପୁଇବୁ ବୋଲେ ଡକରି ଡକରା ମାନେ ଯିବେ ନାହିଁ, ମାତ୍ର ଅଣ୍ଡରା ପିଲାମାନେ ଉପରେ ଯାଇକରି ସେ ଡଙ୍ଗରା ଖା ବିରୁ କରି ଖାଇବେ, ଭୋଜି କରିକି ସେଠି ଖାଇବେ, ସେମିତି ଭୋଜି କରି ଖାଇବେ। ଖାଇକରି ବୋଲେ ଖାଇକରି ଆସି ସେ ପିଲାମାନଙ୍କେ ଖାଇଲେ। ସବୁଦିନ କ'ଣ କ'ଣ ଖାଅ? ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ ଖାଅ, କେମିତି ଖାଅ? ଆଜି ସକାଳେ
ଆମର ମାଇଜେ ରାମ ଥିଲା, ଖରିତ ଶାଗ ଖାଇଲୁ, ଆହୁରି ସାରୁ ଶାଗ ଖାଇଲୁ, ସେଟା ସବୁ ମିଶାଇ କରି ଗୋଟେ ତିନିଟା ଚାରିଟା ପିଆଜ ମିଶାଇବୁ, ମିଶାଇ କରି ଲଙ୍କା ଆରି ସେତିକି ମିଶାଇ କରି ଖାଉଛୁ ଆମେ। ଆର କେନ ରାତି ହେଲେ ସୁସାଇ ନହେଲେ ଖରିତ ଶାଗ ସାରୁ ଶାଗ ଖାଉଛୁ ଆମେ। ଆଚ୍ଛା, ଏସବୁ ତମର କିଏ କିଏ ମାନେ ଯୋଉ ସମସ୍ତେ ଅଛନ୍ତି ତମର କିଏ କିଏ ହେବେ? ଏଟା ମୋର ଆଈ, ଏଟା ମୋର ବଡ଼ ମା, ସେଟା ମୋର ଗୋଟେ ଆଈ, ସେଟା ଗୋଟେ ମୋର ଆଈ, ଏଟା ମୋର ଝିଅ, ଏଟା ଗୋଟେ ଆମର ପିଲା, ଏଟା ଗୋଟେ ବଡ଼ ମା, ଏ ଗୋଟେ ବଡ଼ ମା, ନିଜର ମା, ଏଟା ଏଟା ଆମର ନିଜର ଆଈ। ଯେଉଁ ସବୁ ପିନ୍ଧିଛନ୍ତି ତାଙ୍କୁ କ'ଣ କ'ଣ କୁହନ୍ତି? ଯେଉଁ ମୁଣ୍ଡରେ ପିନ୍ଧିଛନ୍ତି ପିନ୍ଧିଛନ୍ତି କ'ଣ କୁହନ୍ତି ତାକୁ? ଆଖୁ ଖାଉଛୁ, ହଁ ଏଟା କାମାର ତିଆରି କରିଦେଇଛନ୍ତି ଯେ ଆମର ଏଟା ଆମେ କହିବୁ ନିଶଙ୍ଗ କହିବୁ, ଆମର ବଣ୍ଡା ଭାଷାରେ ନିଶଙ୍ଗ କହିବୁ। ନିଶଙ୍ଗ আচ্ছা, গৌ গো সুমান শাক রেওয়ান সুমান শাক ডেন দশ সঙ্গ সঙ্গ। আচ্ছা, আউ যো মুন্ডারে পিঞ্চ এঠি যো পিঞ্চ এটা রিনাং বক, রিনাং রিনাং বক, রিনাং বক। আচ্ছা, এটা ইংলিশ রে যাওছে ওড়িয়া রে যাওছে। আচ্ছা হ্যাঁ, রিনাং বক, রিনাং বক। এটা কান রে কইছি, জুংজুংলো কান রে পিঁধিলে যোটা তাকো জুংজুংলো কইছ। হ্যাঁ, ଏଇଟା ପିନ୍ଧିଲେ ପୁଣି ସୁମ୍ରଇ, ଏଇଟା ଯୋଉ ପିନ୍ଧୁଛ ସୁମ୍ରଇ ସୁମ୍ରଇ। ଆଚ୍ଛା, ଏଇଟା ନଜର ପଡ଼ୁକି ଆମେ ଦୁଃଖ ସୁଖେଲେ ବି ସେଇଟା ପିନ୍ଧାଇ ଦେଉଛୁ। ଦୁଃଖ ସୁରଙ୍ଗ ସୁରଙ୍ଗ ସୁରଙ୍ଗ, ଏଇଟା କେ ଲୁବଇଡ଼ା କହିବ? କ'ଣ ଲୁବଇଡ଼ା? ଲୁବଇଡ଼ା ଖଟ ମାଇକ ଏଡ଼ିଆଙ୍କ ଆମର ସାବି ଅଛି ବୋଲେ କୁଶି କୁଶି କୁଶି। ଏ ତ ଆମେ ତାଙ୍କର ପାରମ୍ପରିକ ଭେଷ ପୋଷାକ ଏସବୁ ବିଷୟରେ ଜାଣିଲେ, କିନ୍ତୁ ପ୍ରକୃତରେ ସରକାରଙ୍କର ସବୁ ଯୋଜନା ଏ ପାହାଡ଼ ଭିତରେ ପହଞ୍ଚି ପାରୁଛି କି ନାହିଁ ଗାଁ ଭିତରକୁ ଗଲେ ହିଁ ଜଣାପଡ଼ିବ। ତେବେ ଚାଲନ୍ତୁ ମୋ ସାଙ୍ଗରେ ଗାଁ ଭିତରକୁ ଯିବା। ଗାଁ ଭିତରେ କାଦୁଅ ପଚପଚ ରାସ୍ତା, ଆଉ ଏ କାଦୁଅ ପଚପଚ ରାସ୍ତା ଭିତରେ ବର୍ଷା ମାସରେ ଏ ପାହାଡ଼ ଭିତରେ ଏମାନେ ଜୀବନ କାଟନ୍ତି। ଶ୍ରାବଣର କାଦୁଅ କ୍ଷେତରେ ଏମାନେ ଝାଳ ନିକାଡ଼ନ୍ତି ସତ, ଫସଲ ବୁଣନ୍ତି, ହେଲେ ଜାଣନ୍ତିନି ପୌଷ ଏମାନଙ୍କୁ କ'ଣ ଦେବ। ତଥାପି ଏମାନେ ନିର୍ବିକାର, କାହିଁକି ନା ଏମାନେ ଖଟିଖିଆ, କର୍ମରେ ଜିଅନ୍ତି। ହେଲେ ସରକାର ଏ ଖଟିଖିଆମାନଙ୍କ ପାଇଁ ତାଙ୍କ କର୍ମ କରୁଛନ୍ତି ତ? ଆହୁରି ବି ଏଠି ମଇ ଚଢ଼ି ଚାଷୀଟିଏ କେବଳ କ୍ଷେତକୁ ସମତୁଲ କରୁନି, ସରକାରଙ୍କୁ ସାମ୍ୟବାଦର ମନ୍ତ୍ର ଶିଖାଉଛି। ଭାଇ, କେମିତି ତମର ଜୀବନ ଜୀବିକା କେମିତି କଟେ? ସକାଳୁ ରାତି ପର୍ଯ୍ୟନ୍ତ କ'ଣ କ'ଣ କରିଥା? ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଏମିତି ବେଡ଼ା ଖାମ, ଡଙ୍ଗର ଖାମ, ଏ ଚାଷ ପାଶ ଯାଉଛନ୍ତି। ସନ୍ଧ୍ୟାରେ ଆସିକିନା ଚା ରାନ୍ଧାଫନ୍ଦା କରିକିନା ସାତଟା ଆଡ଼େ ଖାଇକିନା ଶୋଇ ପଡ଼ୁଛନ୍ତି। ଆଚ୍ଛା, ଆଉ ପିଲା ଛୁଆ ସ୍କୁଲ କେମିତି କ'ଣ? ସ୍କୁଲ ତ ପିଲା ଛୁଆ ସେତେ ଆଜିକାଲି ସେତେ ଯାଉନାହାନ୍ତି, ପିଲାମାନେ ବୋଲେ ଦୂର ସ୍କୁଲ, ଦୂର ପାଖରେ ଦୁଇ ସ୍କୁଲ ନାହିଁ, ଗାଁରେ ସ୍କୁଲ ସେତିକି ନାହିଁ। ଏମିତି ସ୍କୁଲ ଅଛି କିନ୍ତୁ ଘର ଅଛି, ଘର ଠିକ ନାହିଁ, ସ୍କୁଲ ଘର ଠିକ ନାହିଁ, ସ୍କୁଲ ଘର ଠିକ ନାହିଁ, ସେଥିପାଇଁ ପିଲାମାନେ ବି ସେତିକି ପାଠ ପଢ଼ି ପାରୁନାହାନ୍ତି। ଏତେ ଦୂର ଯିବା ପାଇଁ ବି ଆଜିକାଲି ମା ବାପା ପାଖରେ ବି ପଇସା ଟଙ୍କା ବି ସେତିକି ଇନକମ୍ ନାହିଁ। ଏଠି କେତେଟା ସ୍କୁଲ ଅଛି ପାଖରେ? ପାଖରେ ତ ମ୍ୟାଡ଼ାମ ଗୋଟେ ମୁଦୁଲି ପଡ଼ା ଅଛି, ସେଥିପାଇଁ ତ ପିଲାମାନେ ଛୋଟ ପିଲାମାନେ ସେତିକି ଯାଇ ପାରିବ ନାହିଁ। ଗାଁରେ ତ ସେତିକି ଗୋର ଅଛି, ଗୋର ବି ଏମିତି ବର୍ଷା ସେତେବେଳେ ମାରିଲା, ବହୁତ ମାରିଲେ ବି ସେତିକି ଟିନ ଯାକ ଏମିତି ପବନ ଏଇଟା ନେଇ ଯାଇଛି। ଯେତେବେଳେ ପିଲା ଛୁଆ ଯେତେବେଳେ ସ୍କୁଲ ଯାଇପାରୁନାହାନ୍ତି, ଏବେ ତ କରୋନା ହେଇଛି ଯେ ସମସ୍ତଙ୍କୁ ମନା ହେଇଛି, ତ ସ୍କୁଲ ବନ୍ଦ ଅଛି, ତ କେମିତି କ'ଣ ବାକି ଦିନରେ କେତେ କିଲୋମିଟର ଯାଆନ୍ତି ସ୍କୁଲ? ସ୍କୁଲ ତ ବାକି ଦିନ ତ ଯାଇ ପାରୁନାହାନ୍ତି ପିଲାମାନେ, ସେତିକି ଦୂର ତ ସ୍କୁଲ କୁଆଡ଼େ ଯାଏ, କେତେ ଦୂର ହବ ଏଠୁ ଯେ? ଏଠି ଯିବା ପାଇଁ ପଡ଼ିବ ଆଉ 4 କିଲୋମିଟର। କେତେବେଳେ ମାଲକାନଗିରି ଯାଏ ପିଲାମାନେ ପଢ଼ୁଛନ୍ତି, ସେତେବେଳେ ଯାଇପାରିବ ନାହିଁ, ଲକଡାଉନ ଆଉ କୁଆଡ଼େ ଯାଇପାରିବ ମ୍ୟାଡ଼ମ? ସେଟା ପାଖରେ ଯାଇଲେ ମିଶ ଏମିତି ହାଇସ୍କୁଲ ଫାଇସ୍କୁଲ ଥିଲେ ପାଖରେ ଯାଇକିନା ଟିଉସନ୍ କି କିଟା ବି ଗାଁରେ ବି ଭଲ ମାଷ୍ଟର କି କିଟା ଥିଲେ ସେତେ ବି। ତମେ କେତେ ପଢ଼ିଛ? ମୁଁ ମ୍ୟାଡ଼ମ ପଢ଼ୁଛି ଏବେ ପ୍ଲସ୍ ଟୁ ସେକେଣ୍ଡ ଇୟର ପଢ଼ୁଛି। ତମେ କେତେ କିଲୋମିଟର ଯାଉଛ? ମୁଁ ମ୍ୟାଡ଼ମ ଗୁମା ପଢ଼ୁଛି ମ୍ୟାଡ଼ମ। ଗୁମା ସେଠି ରହୁଛ? ହଁ ମ୍ୟାଡ଼ମ ରହୁ ନାହିଁ, ଇଆଡ଼େ ଯାଇଛି ମ୍ୟାଡ଼ମ ବୋଲେ ଏବେ ସେତିକି ବୋଲେ 3-4 ଦିନ ପରେ ସିଆଡ଼େ ଯାଇକିନା ରହିଯିବି ମ୍ୟାଡ଼ମ, ହଷ୍ଟେଲ ଖୋଲା ହେଲେ। ହଷ୍ଟେଲ ଖୋଲା ହେଲେ ଯାଇକି ରହିଯିବ। ଭାଇ ତମେ ତ ପ୍ଲସ୍ ଟୁ ପଢ଼ିଛ, କିନ୍ତୁ ତମ ଗାଁରେ ଆଉ କେତେ ଶିକ୍ଷିତ ଲୋକ ଅଛନ୍ତି? କିଛି ମ୍ୟାଡ଼ମ ପାଖାପାଖି ଥିବ, ମ୍ୟାଡ଼ମ ଗୋଟେ ଥିବ, ବେଶୀ ନାହିଁ, ଗୋଟେ ଥିବ, ଗୋଟେ 20-25 ଥିବ। ଆଚ୍ଛା,
ଥିଲା ସେତେବେଳେ ଏମିତି ମେଟ୍ରିକ ବି ସେତିକି ବାଇକ୍ ନଥିଲା, ସ୍କୁଲ ତ ପାଖରେ ନାହିଁ, ସେଥିପାଇଁ ଅଷ୍ଟମ ନବମ ପଢ଼ିକିନା ପଇସା ନଥିବାର ସେଥିପାଇଁ ଛାଡ଼ି ଦେଇଛି ଭାଇ ନାହିଁ। ଆଚ୍ଛା, ତମେ କ'ଣ ମାନେ ପାଠ ପଢ଼ିକି କ'ଣ ହେବି ବୋଲି ଆଶା ରଖୁଛ? ମ୍ୟାଡ଼ାମ ମୁଁ ସେ ଦିଶ ଦେଖୁଛି କ'ଣ ହବ, ସେତେବେଳେ କ'ଣ ବାଇଶ ଚାଷ ହେଲେ କେବେ ଭାବ ଏଇ ଗାଁ ପାଇଁ ମୁଁ କ'ଣ କରିବି, ଗାଁର ଉନ୍ନତି କରିବି, ସେମିତି କେବେ ମନ ଭିତରେ ଆସିଛି? ଅଛି ମ୍ୟାଡ଼ାମ, ବୋଲେ ଯେତେବେଳେ ଏବେ ଯାଇଲେ ମିଶା ଆମେ ଯାହା ପାଠ ପଢ଼ିଲେ ଗାଁର ଉନ୍ନତି ହବ କି ହବ, ସେତିକି ବେଳେ ଯାଇଲେ ମିଶା ଛୋଟ ପିଲା ଆମଠୁ ଛୋଟ ପିଲାମାନେ ପାଠ ପଢ଼ିକିନା ସେ ମିଶା କିଛି ଭାବିଥିବ। ଆମେ ଭାବୁଛୁ ଯେ ଗାଁରେ ଯାଉ ଆମେ ପାଠ ପଢ଼ିଲେ ଯେମିତିକି ଆମ ଗାଁର ଉନ୍ନତି ଏମିତି ଆମର ଗାଁ ପ୍ରତି ତମେ ତାହେଲେ ଭାବୁଛ ଭାଇ? ଯେତେବେଳେ ତମେ ଆମେ ମାଲକାନଗିରିରୁ ତମ ଗାଁକୁ ଆସୁଥିଲୁ, ଆମେ ରାସ୍ତାରେ ପଚାରି ପଚାରି ଆସୁଥିଲୁ, ତ ଲୋକ କହିଲେ କି ଗାଁରେ ପିଇବା ପାଣିର ଅସୁବିଧା, ତମେ ନିଜେ ପାଣି ନେଇକି ଯାଅ, ପାଣି ସେଠି ଅସୁବିଧା। ତ କ'ଣ ପାଣିର ଅସୁବିଧା କ'ଣ? ସରକାର ତ ଘରେ ଘରେ ପାଣିର ସୁବିଧା କରିଛନ୍ତି, ଗାଁ ଗାଁରେ ସୁବିଧା ବୋଲି କହୁଛନ୍ତି, ତମ ଗାଁରେ କାହିଁକି ପାଣି ଅସୁବିଧା ଏମିତି? ସେମିତି ତ ହେଇଛନ୍ତି, କେଉଁ ଗାଁରେ ପାଣି ଟିକେ ଅଧିକା ଟିକେ ଯୋଗାଇ ଦେଉଛନ୍ତି ସରକାର ବି, ଆମ ଗାଁରେ ତ ଭଲ ଆରେ ଇଏ ବି କରୁନାହାନ୍ତି, ସାର୍ମାନେ ବି ଠିକ୍ ଭାବରେ ଯତ୍ନ ବି ଦେଖିବି ପାରୁନାହାନ୍ତି ଗାଁରେ, ସେଥିପାଇଁ ସେ ଟେବୁଲ ପାଇଁ ବ୍ଲକରେ ବି ଯାଇକି କହିଲେ ବି, ସେତେବେଳେ ବାରମ୍ବାର କହିଥିଲି ସାର୍କୁ ଯେ କୁଆଡ଼େ କୁଆଡ଼େ ନାହିଁ, ଯେତିକି ଯେତିକି ଆସିଥିଲା ସେତିକି କରିବା ପାଇଁ ଆମେ କରିଦେଇଛୁ, ଆଉ ନାହିଁ ବୋଲି କହିଲେ ତାପରେ ଆମେ କହିଗଲୁ। ଆଚ୍ଛା, ଏବେ କେଉଁ ପାଣି ପିଉଛ? ଏବେ ଶୁଆ ପାଣି ଆଣିକି ପିଉଛୁ, ଏବେ ବର୍ଷା ଟାଇମ୍ରେ ଶୁଆ ପାଣି ଠିକ୍ ଭାବରେ ନଥିବେ, ବେଶୀ ଖରାପ ହେଇଯାଇଥିବ, ଅଲମା ଫଲମା ଧରିକି ଖରାପ ହେଇଯାଇଥିବ, କାହାକୁ ପେଟ ବତା ହେଇଥିବ ଜଣାପଡ଼ିବ ନାହିଁ, କିଛିଟା ହେଇଯାଇଥିବ ବୋଲି ବି ଜଣାପଡ଼ିବ, ସେଥିପାଇଁ ଏବେ ମେଡ଼ିକାଲ ବି ଅସୁବିଧା ହେଲେ ମେଡ଼ିକାଲ ମୁଦ୍ରିପଡ଼ାରେ ଯାଉଛନ୍ତି, ଆଉ ଖରିପୁଟ ବି ଯାଇପାରୁଛନ୍ତି। ଆଉ କେତେ କିଲୋମିଟର ଏଠୁ ଏଇଠୁ ମୁଦ୍ରିପଡ଼ା ହେଉଛି 4 କିଲୋମିଟର, ଯଦି ମୁଦ୍ରିପଡ଼ା ନ ଗଲେ ଅଧିକା ଟିକେ ରୋଗ ପେଗ କିନା କ'ଣ ବାହାରିଥିବ ବୋଲେ ସେ ସେକା ବି ସାରିଲା ପରେ ନହେଲେ ତ ଖରିପୁଟ ପଳା ହେଉଛୁ, ନହେଲେ ବଡ଼ ମେଡ଼ିକାଲରେ ମାନେ ଡିଷ୍ଟ୍ରିକ୍ଟରେ ଏକା ପଳାଉଛୁ ଆଉ। ଆଚ୍ଛା, ପାଣିର କେମିତି କ'ଣ ଆଣୁଛନ୍ତି, କେତେ କିଲୋମିଟର ଯାଉଛ, କେମିତି ଆଣୁଛ? ଗୋଟେ କିଲୋମିଟର ଲାଗୁଥିବ, 2 କିଲୋମିଟର ବି ଲାଗିଯାଇଥିବ, ଏତେ ଦୂର ଠୁ ଏତେ ବଡ଼ ଗାଁଟା ନା, ସେଥିପାଇଁ ଯିବା ଆଣୁଛନ୍ତି ସେମାନେ, ଯିବା ଆସିବା ଆଣିକି ଯିବା ଆସିବା କରିକି, ଆଉ କ'ଣ କରିବା, ସେ ପାଣି ପାଇଁ ବୋଲି ବେଶୀ ସମସ୍ୟା ଆମର ଅଛି, ପାଣି ପିଇବା ପାଇଁ ନଥିବ। ପାଣି ପାଇଁ କେତେବେଳେ ଯାଇଛ ବ୍ଲକ ଅଫିସ ଯାଇଛ, ଖଇରପୁଟ କେବେ ଯାଇଛ, କହିଛ ପାଣି ଆମର ଅସୁବିଧା ଅଛି ଇଏ ସିଏ? ନାଇଁ ଯାଇନୁ, ଗଲା ବର୍ଷ ଯାଇଥିଲୁ ଯେ, ଏ ବର୍ଷ ଗୋଟେ ହେଇଛି, ସେ ସ୍କୁଲରେ ବି ଗୋଟେ ରଖୁଛନ୍ତି, ଆଉ କୂପ ପାଖରେ ବାହାରେ ଗୋଟେ ରଖୁଛନ୍ତି, ପୁଣି ଗାଁରେ ମଝିରେ କୂପ ଗୋଟେ ରଖୁନାହିଁ, ଆମେ ଜାଣିନଥିଲୁ ଯେ ସେ ଟାଇମ୍କୁ ଏକା ସେଟା ଆଗର ଅଛି, ସେଠି ସେ ଦୁଇଟା ଏକା ବନାଇକି ଯାଇଥିଲା। ଆଉ ବର୍ଷା ଦିନେ ତମେ ଯେଉଁ କହୁଛ ସୁଅ ପାଣି ଯେଉଁ ଆଣୁଛ, ବର୍ଷା ଦିନେ ତ ସେ ପାଣି ଖରାପ ହେଇଯାଉଥିବ? ଖରାପ ହେଇଯାଇଛି, ଖରାପ ପାଇଁ ତ ସେଥିପାଇଁ ସେ ସାର୍ମାନଙ୍କୁ ବି ଆଗରେ କହିଲୁ ନା, ବେଶୀ ଖରାପ ହେଇଯାଇଛି, ବର୍ଷା ଟାଇମ୍କୁ ଅଲମା ଫଲମା ଧରିକି ସେ ଛୁଆ ପାଣିରେ ସେ ଗୋବର କତ କୁକୁଡ଼ା ଆଣିକରି ସେଠି ରଖା ହେଇଥିବ, ଏ ଥୁଆ ହେଇଯାଇଥିବ, ସେ ପାଣି ଆଣିଥିବ, ସେଠି ବର୍ଷା ପାଣି ତ ସେଠି ପ୍ରବଳ ଆସିବ। ଆଚ୍ଛା ଭାଇ, ଭୋଟ ଦେବାକୁ ଯାଅ? ଭୋଟ ଦେଲୁଣି ମାନେ ସେମିତି ଆମର ଗାଁରେ ଦେଖିପାରୁ ନାହିଁ, କିଛି ନାହିଁ, ଆସିପାରୁ ନାହିଁ, କିନ୍ତୁ ଭୋଟ ଦେଉଛ ନାଇଁ? ଭୋଟ ଦେଉଛୁ, ସେ ଟିପ ମାରିଛି କି ସନ୍ତୋଷ କରୁଛି, ଆମେ ତ ସେ ଭିତରେ ଆମେ ବଡ଼ ଆଜ୍ଞା ମନୁଷ୍ୟ ଆସୁ ପାରୁ ନାହିଁ। ଆଚ୍ଛା, ଭୋଟ ନେଲା ବେଳେ ନେତା ମନ୍ତ୍ରୀ ଗାଁକୁ ଆସନ୍ତି? ଭୋଟ ଦେଲା ବେଳେ ଆସିଥାନ୍ତି, ପିଲା ଆମର ଆଜ୍ଞା ମନ ଆସିଥିବ, ପାଖର ଲୋକ ତାଙ୍କର ସାଇଟ ଲୋକ ଆସିଥିବ, ସେ ଆଜ୍ଞା ମନ ଆସୁନାହାନ୍ତି ଗାଁରେ ପଶିନାହାନ୍ତି। ଆଚ୍ଛା, ମନ୍ତ୍ରୀପଡ଼ା ଆସି କରି ସେ ତଳେ ପଳାଇଛନ୍ତି, ଦଳେ ଦଳେ ପଳାନ୍ତି। ଆଚ୍ଛା, ଆଉ ଗାଁର ବିଷୟରେ ଟିକେ ଦେଖିନାହାନ୍ତି, ତମର MLA କିଏ, ତମର ମନ୍ତ୍ରୀ କିଏ, ସବୁ ଜାଣିଛ ନା? ଜାଣୁ ନାହିଁ ବୋଲେ, ଏତେ ଆମର ML ବୋଲି ଆମର ସେ ଡବ୍ରସି ଜାତି ରହିଲା ବୋଲେ ତାଙ୍କୁ ବଡ଼ ଦେଇଥିଲୁ, ଆଉ ଯେମିତି କରି ଆମେ ଆମକୁ ଗାଁର ଲୋକ ଦେଖେ ନାହିଁ। ଆରେ, ଆଚ୍ଛା, କେତେ ଥର ଆସିଲେଣି ତମ ଗାଁକୁ? ଆମର ଗାଁ ବି ଆସୁନାହିଁ, ମୁଦ୍ରିପଡ଼ା ଗୋଟେ ଥର ଆସିକରି ପଳେଇଲା। ତମ ଗାଁକୁ ତମମାନଙ୍କୁ ଆସିନି, ତମକୁ ତମକୁ ସେତେବେଳେ କେମିତି ଲାଗେ କି ସବୁ ଗାଁ ଯାଉଛନ୍ତି, ମୁଦୁଲିପଡ଼ା ପର୍ଯ୍ୟନ୍ତ ଯାଉଛନ୍ତି, ଆଉ ଏଠୁ ମାତ୍ର 4-5 କିଲୋମିଟର ତମ ଗାଁ, ତମ ଗାଁକୁ ଆସୁନାହାନ୍ତି, ତମ କଥା ବୁଝୁନାହାନ୍ତି? ଆସିପାରୁନାହାନ୍ତି କାହିଁକି? ତମର ତ ରାସ୍ତା ଯାଉଛି କି ନାଇଁ କହିଲେ ଆମକୁ ଜାଣିପଡ଼େ ନାହିଁ, ସେଟା ତମ କଥା କିଏ ବୁଝୁଛି? କେହି ବୁଝୁନାହାନ୍ତି ତମ କଥା। ଭାଇ, ଭାଇ ତ କହିଲେ କି ତମ ଗାଁକୁ ନେତା ମନ୍ତ୍ରୀ ଆସନ୍ତିନି, ମୁଦୁଲିପଡ଼ା ଆସିକି ପଳାଉଛନ୍ତି, ତ ତାହେଲେ ତମର ଦୁଃଖ ସୁଖ ହାନି ଲାଭ ଭଲ ମନ୍ଦ, ଯେମିତି କହୁଥିଲ ସ୍କୁଲ ଘର ନାହିଁ, ହସ୍ପିଟାଲ ନାହିଁ,
ए सब कथा को किए बुझे ताले वार्ड मेंबर बुझबो कथा जे सेमान तो बुझा न थे हमर जो पंचायत रो से वार्ड मेंबर छ गांव रे गुटे सेमाने बुझबा कथा बे को काम दाम रे बे हमको किछि जनाबो नै किछि नै से ये कर चोंते हमें हम कोन करबो तापर सरकार योजना करचंती कि जो माने गांव रे अछंती सेमान को पई काम दिया जिवो काम दउचंती तुमको नै मैडम दउनांती से सरपंच पाखरे गले बे सरपंच बे ସୁବିଧା ଅସୁବିଧା କଣ ହେଇଛି କି କଣ ସେମାନେ ତ ସରପଞ୍ଚ ଲୋକମାନେ ତ ସରପଞ୍ଚ ଯେ ହେଇଛି ମାନେ ସେ ତ ଗାଁରେ ବୁଲବା କଥା ଏବେ ତ ହେଇଗଲାଣି ଗୋଟେ ପାଞ୍ଚ ବର୍ଷ ଯୋଉ ଦିନ ସେ MLA ସରପଞ୍ଚ ବୋର୍ଡ ହେଲା ତାଙ୍କର ସେଇ ଦିନଠୁ ଫାର୍ଷ୍ଟ ଟାଇମ୍ ଆସିକି ଆଉ ନେକ୍ସଟ ଟାଇମ୍ ଆର ଥରେ ବି ଆସୁନାହିଁ ଆଉ ସେ କାମ ଦାମକୁ ଆମର MG ଏନର୍ଜିରେ ବି କାମ ଦାମ ବିଷୟରେ କାର ପଇସା ଛଡ଼ୁଛି ସେ ନ ଛଡ଼ୁଛି କେ ଜଣା ପଡ଼ୁନି ସେ ବାବୁଡ଼ା ତ ସେ ଗାଁ ଭଣ୍ଡାକାଟି ଲୋକମାନେ ତ ପିଲାମାନେ ସେ ବୁଢ଼ା ଲୋକ ବୁଢ଼ୀ ଲୋକ ହେଲେ ମଧ୍ୟ ତାଙ୍କ ଏକାଉଣ୍ଟରେ ପଇସା ଛଡ଼ିଥିବ କି ନାହିଁ କି ସେମାନେ ଦାଉଥିବ ଏକା ଆମେ କାମ କରୁଛୁ ଯାଇକି ତ ସେ ଆମର BM ବା ଇଏ ବ୍ୟାଙ୍କ ମ୍ୟାନେଜରକୁ ବି ଦେଲେ ତୁମ ପଇସା ଟୋଟାଲ୍ ଛଡ଼ୁନି ସେମିତି କ'ଣ କ'ଣ ନମ୍ବର ଭୁଲ କରିଦେଇଥିବ କି କ'ଣ କି ଆମେ ବି ବୁଝିପାରୁନୁ ଯେଉଁମାନେ କାମ କରିନଥିବ ତାଙ୍କ ପରେ ତାଙ୍କ ଏକାଉଣ୍ଟରେ ପଇସା ଛାଡ଼ିଦେଇଥିବ ଇଲେକ୍ସନ ସମୟ ଆସେ ଭୋଟ ଦେବାର ସମୟ ଆସେ ନେତା ମନ୍ତ୍ରୀ ଗାଁକୁ ଆସନ୍ତି ତାଙ୍କର ଯେଉଁ ପାଖ ଲୋକମାନେ ମଧ୍ୟ ଗାଁକୁ ଆସନ୍ତି ଲୋକଙ୍କୁ ଯେଭଳି ଭାବରେ ନିଜ ଆଡ଼କୁ ଟାଣିବା କଥା ସେଭଳି ଭାବରେ ଟାଣନ୍ତି ଆଉ ସେମାନେ ଭୋଟ ବି ଦିଅନ୍ତି କିନ୍ତୁ ଭୋଟ ଯେତେବେଳେ ସରିଯାଏ ଗାଁକୁ ନେତା ମନ୍ତ୍ରୀ ଆସିବା ତ ଦୂରର କଥା ଏ ଗାଁକୁ ଏ ଗାଁର ସରପଞ୍ଚ ବି ପାଦ ମାଡ଼ୁନାହାନ୍ତି ଏଇଟା ଗାଁ ଲୋକଙ୍କର ଏଇ ଅଭିଯୋଗ ରହିଛି ତେବେ ଆହୁରି ଭିତରକୁ ଯିବା ଆଉ ଯେଉଁ ଗାଁର ପରମ୍ପରା କ'ଣ ରହିଛି କେମିତି ସେମାନେ ଚଳନ୍ତି ଆଉ କେତେ ଅସୁବିଧାରେ ରହିଛନ୍ତି ଆଉ କାହିଁକି ଏ ପାହାଡ଼ ଘେରା ଭିତରେ ଯୋଜନା ପହଞ୍ଚି ପାରୁନାହିଁ ଆମେ ସବୁ ପରଖିବା ପିଣ୍ଡା ଉପରେ ବସି ନିଜ ନିଜର ସୁଖ ଦୁଃଖ ବାଣ୍ଟୁଛନ୍ତି ଏ ବଣ୍ଡା ସ୍ତ୍ରୀ ଲୋକମାନେ ନା ଏମାନଙ୍କ ଭିତରେ ମତାନ୍ତର ଅଛି ନା ମନାନ୍ତର ହସରେ ଲୁହରେ ସୁଖରେ ଦୁଃଖରେ ଏମାନେ ଏକ ହୋଇଛନ୍ତି ଆଉ କେବଳ ଆମକୁ ନୁହେଁ ସାରା ବିଶ୍ୱକୁ ଏକତାର ମହାମନ୍ତ୍ର ଶିଖାଉଛନ୍ତି ଆମେ ଯେତେବେଳେ ଗାଁ ଭିତରକୁ ଆସୁଥିଲୁ କାହିଁକି ମନ ଭିତରେ ମୁଁ ଯେତେବେଳେ ଏଠିକାର ଯେଉଁ ଶିଶୁମାନଙ୍କୁ ଦେଖୁଥିଲି ମନ ଭିତରେ ଟିକେ ସନ୍ଦେହ ଆସୁଥିଲା ହୁଏତ ସେମାନଙ୍କୁ ପୁଷ୍ଟିକର ଖାଦ୍ୟ ମିଳିପାରୁନାହିଁ ଯଦି ବି ମିଳୁଛି ପୁଷ୍ଟିକର ଖାଦ୍ୟ ସେମାନଙ୍କ ପାଖରେ ସଠିକ୍ ଭାବରେ ପହଞ୍ଚି ପାରୁନି କି କ'ଣ ଏମିତି କ'ଣ ରହିଛି ଆମ ସହିତ କିଛି ମା ମାଉସୀ ବି ରହିଛନ୍ତି ତାଙ୍କୁ ପଚାରିବା କେମିତି କ'ଣ ଖାଉଛ ପିଲାମାନଙ୍କୁ କ'ଣ ଖାଇବାକୁ ଦେଉଛ ଆମେ ଖାଉଛୁ ଦିଦି ଭାତ ଖାଉଛନ୍ତି ଆଇପେଜ ଖାଉଛନ୍ତି ଆରେ ସକାଳ ପହିଲେ ବଜାର ଗଲେ ବେଳେ ମାର୍କେଟ ଗଲେ ବେଳେ ପରିବା ମିଳୁଛି ପରିବା ମିଳୁଛି ଏତିକି ଦୂରକୁ ଯାଇକରି ଘାଣ୍ଟେ ଉପରେ ଯାଇ କରିକିନା ଚକି କରିକିନା ଗାଡ଼ିରେ ନହେଲେ କରିପୁର ଯିବୁ କରିପୁର ଯାଇକରି ମଟରରେ ବସି କରିକିନା ଲୋକ ମଟରରେ ବସି କରିକିନା ଆମେ ଆଇଟି 7ଟାରେ ପଶିବୁ ପଶି ସାରିଲା ପରେ ଏଠି ଆସିକରି 5ଟା ପଶି ସାରିଲା ପରେ ମା ମନେ ରୋଷେଇ କରିବେ ମା ମନେ ରୋଷେଇ କରିବେ କେତେବେଳେ ଝିଅମାନେ ରୋଷେଇ କରିବେ କେତେବେଳେ ମା ମନେ ରୋଷେଇ କରିବେ ରୋଷେଇ ସାରିଲା ପରେ ପିଲାମାନଙ୍କୁ 6ଟା 7ଟା ବେଳେ ଦିଆ ହବ ଛଅଟା 7ଟା ବେଳେ ଦିଆ ହେଲେ ପରେ ଆହୁରି ଖାଇବୁ ଖାଇବ ପିଇବ ଆର ଆରାମରେ ଶୋଇବ ଶୋଇ ସାରିଲା ପରେ ଆହୁରି ସକାଳ ଖାଇଲା ବେଳେ କେତେବେଳେ 6ଟାରେ ଶିବ 6ଟାରେ ଉଠିବେ କି ମା ମନ 6ଟାରେ ଉଠିବେ କେତେବେଳେ 7ଟାରେ ଉଠିବେ ଗୋରୁ ମନ ବାହାର କରିବେ ଗୋରୁ ମନକୁ ବାହାର କରିକିନା ଆମେ ଡଙ୍ଗରେ ପଳାଇବୁ ମା ବାପା ଆମକୁ ପିଲା ମୋ ଛୁଆ ଆମକୁ ଭାତ ଦେବେ ଭାତ ସେଇ ସାରିଲା ପରେ ନାଇଁ ଏଠି ଭାତ ରଖି ଦେଉଛି ଆମେ ଭାତ ରଖି ଦେଉଛି ଆମେ ଡଙ୍ଗରେ ଯାଉଛି ମା କହିଲେ ତା ପିଲା ମୋ ଛୁଆମାନଙ୍କୁ ସବୁ ଦେଇ କରିକିନା ଗୋଟେ ଗିନାରେ କଂସାରେ କି ନଖିରେ କି ଗୋଟେ ରଖିଦେବେ ରଖିକରି ସେ ନିଜେ ନିଜେ ବାଟି କରି ଖାଇବେ ତାଙ୍କର ତିନ ଲୋକ ଯିଏ ଥିବେ ତିନ ଲୋକ କି ସାର ଲୋକ ଥିଲେ କି ଦୁଇ ଲୋକ ଥିଲେ ବୋଲି ପିଲାମାନେ ବାଟି କରି ଖାଇବେ ଆଚ୍ଛା ଅଙ୍ଗନବାଡ଼ି ଦିଦି କେମିତି କାମ କରିଥାଏ ଆସୁଛି ନା ନାହିଁ କେମିତି ଖାଇବାକୁ ଦଉଛନ୍ତି କ'ଣ ଅଙ୍ଗନବାଡ଼ି ଦିଦି ତ ଦିଦି ଏମିତି ମାସକୁ ମାସ
ଛୁଆମାନଙ୍କୁ ଅଣ୍ଡା ଦେଉଛି, ତାପରେ ସୂତା ଦେଉଛି, ଆଉ ସୁଜି ଦେଉଛି, ଆଉ ତାର ଯଦି ଟାଇମ୍ ନ ମିଳିଲେ ସେ ଆସିପାରୁନାହିଁ। टाइम न होले बहुत छुआ तुम गाँव में अच्छा आम जो देखु मन मन भावुल छुआ गुड़ा एत दुर्बल कहीं देखा कहीं देखा ना दीदी एमें कहले ना कि गोटे समस्त खराब भाव आम सब दिखाऊँगी डाली देखे सतु देखे सुजी देखते आम अंडा देखते आम साउल देखते एमती कहले ना कि ना से मैंने एमती कहीदेला ना आम सरकारी कौन सारीदेब कि कौन काटदेब कि एमती डरिकिना आम आम गाँव पिलाने से पार्ब ना कि आम गाँव पिला बाबू मन के जानवार लगे मिसा से दीदी मन आसे मिसा खोब ना कि आम कतार कतार अकते एका हेल्ले दीदी मन आसे मैंने हाउ सा किए आए मिसा तुम अंगनवाड़ी बोल दिया आसे कि बोले हाँ दिहलानी एमती खोदेब एम कहीदेव कहीं कौ जदि तुम पाखे असुविधा हो कहीं कौ एम ସେମିତି କହୁଛନ୍ତି ଅଙ୍ଗନଟେ ଦିଦି ମନେ କହିଲେ ମାନେ ନାଇଁ ଆମକୁ କାହିଁକି ଏମିତି ଆମେ ସମସ୍ତେ ପିଲାମାନଙ୍କୁ ଦିଆ ଆସୁଛନ୍ତି ଏମିତି କହିବ ଯେ ସେ ଡରିଗଲାନି ସମସ୍ତେ ଡରିଗଲାନି ହଁ ଡରୁଛନ୍ତି ଆଚ୍ଛା ତାର ପିଲା ଛୁଆ ମାନେ ସେତିକି ଛତୁଆ ଛତୁଆ ଗୁଣ୍ଡ ଚୁଡ଼ା ଗୁଣ୍ଡ ଏସବୁ ଗୁଣ୍ଡ ଦିଆହେଉଛି ହଁ ଦିଆ ହେଲାନି ଦିଆହେଉଛି ଦିଆଉଛନ୍ତି ତ ତଥାପି ଛୁଆମାନଙ୍କୁ ତମେ ମାନେ କ'ଣ ମାନେ ଛୁଆମାନଙ୍କୁ ସମୟ ସମୟରେ ଖାଇବାକୁ ଦେଇପାରୁନ ନା କ'ଣ ଦିଆହେଲାନି ଦିଦି ତାପରେ ସେ କେତେବେଳେ ତାଙ୍କର ମା ମନେ ନାଇଁ କି ବୋଲିଥିଲେ ବୋଲେ ଦିଆ ଆସନ୍ତି ଯେମିତି ଜ୍ୱର ଫର ହେଲେ ମାନେ ଦେଇପାରିବ ନାହିଁ ଆଚ୍ଛା ଆଉ ହସ୍ପିଟାଲ କେମିତି କର ଯଦି ଯାହାକୁ ଜ୍ୱର ଝାଡ଼ା ବାନ୍ତି ଏସବୁ ନେଇକି ଯାଉଛ ମେଡିକାଲରେ କୁଆଡେ କୁଆଡେ ନେଇକିନା ଯାଉଛ ଏଠୁ ହସ୍ପିଟାଲ କେତେ ବାଟ ମୁଦିପଡ଼ା ଯାଉଛ ଏଇଟା କାହା ଛୁଆ ଇଏ ଘରେ ହେଇଥିଲା ନା ହସ୍ପିଟାଲରେ ହସ୍ପିଟାଲ ରେ ଦେଖ ରିପୋର୍ଟ ଆଚ୍ଛା କେମିତି ଯାଇଥିଲା ହସ୍ପିଟାଲ କୁ ଆମ୍ବୁଲାନ୍ସ ଆସିଥିଲା ନା କ'ଣ ଆସିଥିଲା କେବେ ହେଲା ଇଏ କେତେ ମାସ ହଉଛି ୟାକୁ ସାତ ମାସ ହଉଛି ଖୁସି ଲାଗୁଛି କି ଗାଁକୁ ରାସ୍ତାଟିଏ ହେଇଛି ବୋଲି ଆମ୍ବୁଲାନ୍ସ ଆସୁଛି ଆଉ ଏମାନଙ୍କୁ ଏଠୁ ଆମ୍ବୁଲାନ୍ସରେ ମଧ୍ୟ ଏମାନେ ହସ୍ପିଟାଲ ଯାଇପାରୁଛନ୍ତି କିନ୍ତୁ ଗୋଟେ ଆଉ ଗୋଟେ ପଟେ ଦୁଃଖ ଲାଗୁଛି କି ଅଙ୍ଗନବାଡ଼ି କାମ କରୁଛି ବହୁତ ଭଲ କାମ କରୁଛି ବୋଲି ସେମାନେ କହୁଛନ୍ତି ସବୁ ଖାଇବା ଜିନିଷ ତାଙ୍କୁ ଦେଉଛନ୍ତି କିନ୍ତୁ ପ୍ରପର୍ଲି ସେମାନେ ଟାଇମ୍ରେ ନେଉଛନ୍ତି କି ନାହିଁ ସେ ଖାଦ୍ୟ କିଭଳି ଭାବରେ ସେ ଖାଦ୍ୟର ସନ୍ତୁଳନ ରହିଛି ତା'ର ପ୍ରପର୍ ଜିନିଷ ବା ଗ୍ରାଉଣ୍ଡର ସ୍ଥିତି କାହାରି ପାଖରେ ନାହିଁ ଏଇଥିପାଇଁ ତ ଏଇ ଅଞ୍ଚଳର ଯେତିକି ଯେଉଁ ରହିଛନ୍ତି ଶିଶୁମାନେ ଅପପୃଷ୍ଟିର ଶିକାର ହେଉଥିବା ଭଳିଆ ମନେ ହେଉଛି।